ପୁଣି ଥରେ ନମସ୍କାର। ମୁଁ ଏଇ ହଦହଦି ବିଷୟରେ କିଛି କହିବା ପାଇଁ ଯାଉଛି। ହଦହଦି ଜଳପ୍ରପାତ, ଯାହା ଆମର ଯଶୀପୁରରୁ 15 କିଲୋମିଟର ଦୂରରେ ଶିମିଳିପାଳ ପାହାଡ଼ ପାଦଦେଶରେ ଯାହା ଅବସ୍ଥିତ, ତା ବିଷୟରେ କିଛି ମୁଁ କହୁଛି। ତାର ଗମନାଗମନ ସୁବିଧା ଆଉ ତାର ଏଠି କ'ଣ ଦେଖିବାକୁ ମିଳେ, କ'ଣ ପାଇଁ ଏଇଟା ପ୍ରସିଦ୍ଧ, ତା ବିଷୟରେ କିଛି କହିବା ପାଇଁ ଯାଉଛି। ତ ଯଶୀପୁରରୁ ଏଠି ଆପଣ ଆସିବେ, ଯଶୀପୁରରୁ ବିଷୟ ଯାହା ମାନେ କନେକ୍ଟ କରୁଛୁ, ସେଇ ରୋଡ଼ରେ ଆସିବେ। ଆଉ ମଝିରେ ଗୋଟେ ହାଣ୍ଡିପୁହାଣ ଛକ ମିଳିବ। ହାଣ୍ଡିପୁହାଣ ଛକରୁ ରାଇଟ୍କୁ ଆସିବେ, ଯେଉଁଟାକି ଗୋଟେ ଶିମିଳିପାଳ ଗେଟ୍ ଯାହା କୁହନ୍ତି, ସେଇ ରାସ୍ତାରେ ପଡ଼େ। ହାଣ୍ଡିପୁହାଣରୁ ସିଧା ଏପଟ ଆମର ଏଇଠି ହେଉଛୁ ପାଖାପାଖି 12 କିଲୋମିଟର। 12 କିଲୋମିଟର ପରେ ପଡ଼ିବ ଏଇ ହଦହଦି ଜଳପ୍ରପାତ। ଏଇଟା ଗୋଟେ ଛୋଟ ଜଳପ୍ରପାତଟିଏ। ମାନେ 100 ଫୁଟ ଉଚ୍ଚରୁ ପାଣି, ତାର ପାହାଡ଼ ପାଣି ସବୁ ପଡ଼ୁଛୁ ତଳକୁ, 100 ଫୁଟ ତଳକୁ ପଡ଼ୁଛୁ ଆଉ ପଡ଼ିକି ତାର ପାଣି ସବୁ ଛିଟିକି ଯାଉଛୁ। ତାହା ହିଁ ଅତି ସୁନ୍ଦର। ବର୍ଷା ଦିନରେ ତାର ଅତି ସୁନ୍ଦର ଭ୍ୟୁଜ୍ ଆସେ। अगर तुम घर जाना चाहते हो तो बैठो, नहीं तो मैं जा रहा हूँ। ତା ପାଇଁ ଆକୁ କୁହନ୍ତି ହଦହଦି। ଆଉ ଏହା ହେଲା ତା ବିଷୟରେ କିଛି ଜଣେଇଲି। ତ ଯେବେ ବି ଆପଣ ଏପଟେ ଆସୁଛନ୍ତି ଶିମିଳିପାଳ ଗାଁଟେ ଦେବେ ନା? ଅଭୟାରଣ୍ୟକୁ, ସୋ ଇନ୍ the Times ତ ନିହାତି ସର୍ଟକଟ୍ରେ ବାମଲେ। ସେପଟେ ନିହାତି ଆପଣ ଯଦି ଆସୁଛନ୍ତି, ତ ଆପଣ ନିହାତି ଏଇଠି ପଶିକି ଯିବେ। ଖାସ୍ କରି ଯଦି ଆସିବେ, ତ ଆମର ରେନି ସିଜନ୍ ପରେ ପରେ ଆସିବେ ଭଲ। ସେତେବେଳେ ପାଣି ପଡ଼ୁଥିବ, ତ ତେଣୁକରି ତା'ର ସୁନ୍ଦର ମନୋରମ ଦୃଶ୍ୟଟା ମଜା ନେବା ପାଇଁ ମଜା ଆପଣ ନେଇପାରିବେ। ଏବେ ଆମେ ଆସିଥିଲୁ, ଏହା ହେଉଛୁ ବୈଶାଖ ମାସ ଆରମ୍ଭ ହେବାକୁ ଯାଉଛୁ, ଏଇ ଟାଇମ୍ରେ ଆସିଥିଲୁ। ପାଣି ବିଶେଷ କରି ନାହିଁ, କିନ୍ତୁ ଭଲ ଲାଗୁଥିଲା। କିନ୍ତୁ ନୂଆ କମଳ ପତ୍ର ଯାହା ଯେତିକି ଦେଖିପାରୁଛନ୍ତି, ପତ୍ର ସବୁ ବଢ଼ିଆ ନୂଆ ପତ୍ର ବାହାରିଛି। ସବୁଜିମାରେ ପୁରା ଭରପୁର ପାହାଡ଼ ପର୍ବତ। ଯଦି ଆସିବା ପାଇଁ ଚାହୁଁଛନ୍ତି, ରେନି ସିଜନ୍ରେ ଆସନ୍ତୁ, ନଚେତ୍ ତାପରେ ପରେ ଏ ୱିଣ୍ଟର ସିଜନ୍ରେ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ତତ୍ ସହିତ ଏଇଠି ତ ଆହୁରି ଅଛି, ଜରନ୍ଦା ଅଛି, ବରେଇ ପାଣି ଅଛି, ବରେଇ ପାଣି ଅଛି। ଆଉ ବହୁତ ଗୁଡ଼ାଏ ଏମିତି ୱାଟରଫଲ୍ ପଡ଼ି ରହିଛି ଛୋଟ ବଡ଼, ଆଉ ବୁଲି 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 ସାରିପାରିବେନି। ତେଣୁକରି ନିହାତି ଆସିବେ। ଆପଣ ସାରିପାରିବେ। ଆଉ ଆମେ ଆସିଥିଲୁ, ଗୋଟେ ଗେଟ୍ ଟୁଗେଦର୍ ଭଳିଆ ଏକ ନିମନ୍ତ୍ରଣ କରିଥିଲେ, ତ ଆମେ ଭାବିଲୁ ପାଖରେ ଗୋଟେ ୱାଟରଫଲ୍ ଅଛି, କ'ଣ ପାଇଁ ଆମେ ତାକୁ ନ ବୁଲି ନ ଯିବା। ଓ ଆସିଥିଲୁ, ବର୍ତ୍ତମାନ ଆମେ ଫେରୁଛୁ।